ବିଶୁ ଆଜି କୋଣାର୍କ ମନ୍ଦିରର ଭିତ୍ତିଭୂମି ସ୍ଥାପନ ହେବାକୁ ଯାଉଛି। ଆଉ ଆଜିର ଏଦିନ ଉତ୍କଳ ଇତିହାସରେ ଚିରଦିନ ପାଇଁ ଲେଖା ହୋଇ ରହିଯିବ। ଆଜ୍ଞା, ରାଜାଙ୍କ ନିର୍ଦ୍ଦେଶ ଅନୁସାରେ ମନ୍ଦିରର ମୂଳଦୁଆ ସମୁଦ୍ର ମଝିରେ ବସେଇବାକୁ ହବ। ତେବେ ତମେ କାରିଗର ମାନଙ୍କୁ କୁହ କି ପାଣିରେ ପଥର ପକେଇବେ। ଭାଇମାନେ, ଆଜି ତୁମେ ଏଠି ଯେଉଁ କାମ ଆରମ୍ଭ କରିବାକୁ ଯାଉଛ ତାହା ହେବ ସମ୍ପୂର୍ଣ୍ଣ ବିଶ୍ୱରେ ଅଦ୍ୱିତୀୟ। ଆଉ ଇତିହାସରେ ତୁମ ନାଁ ଲେଖା ନ ହେଉ ପଛେ, ହେଲେ ଏ ମନ୍ଦିରକୁ ଦେଖି ହଜାର ହଜାର ବର୍ଷ ପରେ ମଧ୍ୟ ଲୋକ ତୁମ କାମର ପ୍ରଶଂସା କରିବେ। ଭାଇମାନେ, এই ସମୁଦ୍ର ମଝିରେ ଆମକୁ ମନ୍ଦିର ତୋଳିବାକୁ ହବ। আরে বিশু, ইয়ে কোন সমুদ্ରରେ পথର ସବୁ ଏମିତି ଭାସି ଯାଉଛି କାହିଁକି? ଏମିତି ହେଲେ ମୂଳଦୁଆ କିପରି ବସିବ? ଆଜ୍ଞା, ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, କିଛି ନା କିଛି କରି କାମ ଶେଷ କରିଦେବୁ। ହଁ ବିଶୁ, ନହେଲେ ମହାରାଜ କ୍ରୋଧିତ ହେଇଯିବେ। ଭାଇମାନେ, କାମ ଶେଷ କରିବା ମହାରାଜଙ୍କ ଆଦେଶ, ଆଉ ମହାରାଜଙ୍କ ଆଦେଶକୁ କୌଣସି ମତେ ଅମାନ୍ୟ କରିହେବ ନାହିଁ। ଏସବୁ କଣ ହେଉଛି ଶିବେଇ? କାମ ଶେଷ ହେବ ନା ନାହିଁ? ଆପଣ ବ୍ୟଥିତ ହୁଅନ୍ତୁ ନାହିଁ ମଣିମା। ଏ ଶିବେଇ ସାଉନ୍ତରା କୌଣସି ବି ପରିସ୍ଥିତିରେ ମୂଳଦୁଆ ବସେଇକି ରହିବ।